পিলা মানেনে তোমালোক আজিৰ আছ আমে পঢ়িব ভাগ দুই আছ আমে পঢ়িবা ভাগ দুই যোন পুস্তকস্তকু ভাল ভাৱে দেখ যো মানে সৰস্বতী শিশুবিদ্যা মন্দিৰৰে শিশু প্ৰাৰম্ভৰু শিশু বোধক উত্তীৰ্ণ হৈছ সেই মানে পুস্তক প্ৰযোজ্য আছ আমি পঢ়িবা ভাগ দুই শ্ৰেণী শিশু বোধ ତ ଶିଶୁ ବୋଧର ଏଇ ପୁସ୍ତକର ନାମ ହଉଛି ଆସ ଆମେ ପଢିବା ତ ଦେଖିବା ପ୍ରଥମରୁ କଣ ରହିଛି ଏ ପୁସ୍ତକ ହେଲା ଏଠି କହିଛି ପୁସ୍ତକ ସମ୍ବନ୍ଧରେ ପଦେ ଏଠି ତମର ଭାଷାର ବିକାଶ ପାଇଁ ଏ ପୁସ୍ତକଟି ଯାଇଛି ମନର ଭାବନାର ବିକାଶ ଆଉ ଭାଷାର ବିକାଶ ପାଇଁ ପୁସ୍ତକଟି ପ୍ରଯୁଜ୍ୟ ମାନେ ପ୍ରୟୋଗ କରାଯାଇଛି ତମମାନଙ୍କ ପାଇଁ ଏଠି କଣ ଭାଇ ଖେଳୁଛି କଣ କରୁଛି ଭାଇ ଖେଳୁଛି ହେଲା ଭରେ ଆକାର ହର୍ଷ ଭାଇ ଖରେ ହସୁ ଛର ଭାଇ ଖେଳୁଛି ପୃଷ୍ଠା ପାଞ୍ଚ ରେ ପୃଷ୍ଠା ଛଅ ରେ ଆସିଲା ଭଉଣୀ ନାଚୁଛି ଭ ହର୍ଷଉ ମଧନ ଦୀର୍ଘ ଭଉଣୀ ଦନ୍ତ୍ର ଆକାର ଚର ହସଉ ଛରସୋଇ ନାଚୁଛି ଭଉଣୀ ନାଚୁଛି লেখা সহ চিত্র প্রকাশ করা যাই কুকুর ভুকুছি করহর্ষ করহ রুকুর ভর হুকুচি আমি যদি কয়া করহ কারহর্ষ ও কে ল হই যাচ্ছে তখন আমি করহর্ষ করহ কুকুর ভুকুছি হ্যাঁ তারপরে দেখছি ছেলি কন করছি ছেড়ে শৈছি ছরে কারণ तालबसर ओकार हर्सई छरसई छेली सोई छ तापर देखो हरि पढु छ हर रस हरि प अढरस छरस पढु छ हरि पढु छ नै तमे बे मिति पढे पय बसिबो तापर देखो पारा उडु छ पराकार पारा हर्स अढरस छरस उडु पारा उडु सुआ बसि छ तालबसर हर्स आ ବ ଦନ୍ତସ ହର୍ଷ ଛରଛି ଶୁଆ ଡାଳରେ ବସିଛି ହେଲା ତାପରେ ବିରାଡ଼ି ପିଉଛି ବରହର୍ସୋଇ ବିରା ବରହର୍ଷୋଇ ହର୍ଷଉ ଛରସୋଇ ପିଉଛି ବିରାଡ଼ି ପିଉଛି ପୃଷ୍ଠ ନମ୍ବର ବାର ସୂର୍ଯ୍ୟ ଉଇଛି ଦନ୍ତସରେ ଦୀର୍ଘ ହଉ ଅସ୍ତତରେ ୟ ସୂର୍ଯ୍ୟ ଉଇଛି ହର୍ଷଉ ହର୍ଷରେ ଚନ୍ଦ୍ରବିନ୍ଦୁ ଛରେ ହର୍ଷୋଇ ସୂର୍ଯ୍ୟ ଉଇଛି ହେଲା ସୂର୍ଯ୍ୟ ଉଦୟ ହେଇଛନ୍ତି ତାକୁ ଆମେ ସୂର୍ଯ୍ୟ ଉଇଛୁ ବୋଲି କହୁ ପୃଷ୍ଠା ତେର ଗଲା ପୃଷ୍ଠ ଚଉଦ ରେ ଆସିଲା କଣ କାଉ ରାବୁଛି ରାଉ ରାବୁଛି ମା ପୂଜା କରୁଛନ୍ତି ମରାକାର ଆ ଲେଖିବା କଥା ମା କିନ୍ତୁ ଆ ନ ଲେଖିକି ଖାଲି ମା ଲେଖିବା ନା ଉପରେ ଗୋଟେ କମା ଭଳିଆ ଦେବ ତାମାନେ ହଉଛି ମା ଟିକେ ଲମ୍ବା କରି କହିବ ମା ପୂଜା ପରଦୃ ବରଗଜରେ ଆକାର ବରଗଜରେ ଆକାର ପୂଜା କରୁଛନ୍ତି କରର ସଉ ଛ ଦନ୍ତନର୍ ସେଥିରେ ସେ ମା ପୂଜା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ମା ପୂଜା କରୁଛନ୍ତି ନାଇଁ କି ପୃଷ୍ଠା ପନ୍ଦର ଗଲା ତାପରେ ପୃଷ୍ଠା ଷୋହଳ ଷୋହଳରେ କଣ ଦେଇଛି ନା ଦୀପ ଜଳୁଛି ଦର ଦୀର୍ଘ ହେଇପ ଦୀପ ବରଗଜ ଛରେ ସେ ଜଳୁଛି ଦୀପ ଜଳୁଛି ଗୋଟେ ଗୋଟେ ମୀରା ଗୀତ ଗାଉଛେ ମର ଦୀର୍ଘ ମୀରା ଗର ଦୀର୍ଘ ହେଇତ ଗୀତ ଗରାକାର ହର୍ଷଉ ଛରେ ଗାଉଛେ ତାପରେ ପୃଷ୍ଠା ଆସିଲା ଗୀତା ହସୁଛି ଦର ହଉ ଛରେ ଗୀତା ହସୁଛି ମେଘ ବରସୁଛି ମରୟକାର ଘର ମଦ ହର୍ଷ ଛର ବରସୁଛି ମେଘ ବରସୁଛି ମାନେ ମେଘ ବର୍ଷା ହଉଛି ପୃଷ୍ଠା ଉଣେଇଶ ନମ୍ବର ଗଲା ପୃଷ୍ଠା କୋଡିଏ ଆସିଲା କୋଡିଏରେ କଣ ଅଛି ନା ମାଙ୍କଡ଼ ଚଢୁଛି ମରାକାର ୱେଙ୍କଡ଼ ମାଙ୍କଡ଼ ଚଢ଼ଉ ଛରସୋଇ ଚଢୁଛି ମାଙ୍କଡ଼ ଗଛରେ ଚଢୁଛି ନାହିଁ କି ଶିଶୁ କାନ୍ଦୁଛି ତାଲବେଶ୍ୱର ହରସଇ ତାଲବେଶ୍ୱର ହରସୁ ଶିଶୁ କରାକାର ଦନ୍ତ୍ରଦ ସେତରହସ ଛରସୋଇ କାନ୍ଦୁଛି ଶିଶୁ କାନ୍ଦୁଛି ପିଲେ ବୋଧକୁ ଆସିଲେଣି ବିଦ୍ୟାଳୟରେ ପଢ଼ା ହଉ କି ନ ହେଉ ତମେମାନେ ଘରେ ବର୍ଣ୍ଣବୋଧ କମ୍ପ୍ଲିଟ୍ କରିବ ବର୍ଣ୍ଣବୋଧ ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ବର୍ଣ୍ଣବୋଧକୁ ପୁରା ସାରିଦେବ କଣଖିଆ ପୂରା ସାରିଦେବ ହେଲା ବିଶ୍ଳେଷଣ ପୁରା ସାରିଦବ ପିଲେ ବୁଝିଲ ତ୍ରିନ୍ଦୁ ଛର ଚାଲୁଛି ବ ଦନ୍ତସର ହଣତ୍ ବସ୍ ଚରାକାସ ଚାଲୁଛି ବସ୍ ଚାଲୁଛି ତେବେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଯୋଉ ତାଙ୍କର ବୋର୍ଡ ରହିଛି ତାଙ୍କୁ ମୋର ବିନମ୍ର ନିବେଦନ ପିଲାମାନେ ଯୋଉ ପ୍ରଥମ ଶ୍ରେଣୀକୁ ଆସିବା ପୂର୍ବରୁ ପିଲାମାନେ ପ୍ରଥମ ଶ୍ରେଣୀକୁ ଆସିବା ପୂର୍ବରୁ ଯେଉଁ ପ୍ରାରମ୍ଭ ବୋଧରେ ତାଙ୍କର କୌଣସି ବର୍ଣ୍ଣବୋଧ ବା ଅକ୍ଷର ଲେଖା ଅକ୍ଷର ବହୁତ କମ୍ ଲେଖାଯାଉଛି କିନ୍ତୁ ବୋଧହୁଏ ମୋତେ ଲାଗୁଛି ଆବଶ୍ୟକ ରହୁଛି କେଉଁଠି ନା କେଉଁଠି ବର୍ଣ୍ଣବୋଧର ଆବଶ୍ୟକତା ରହୁଛି କାରଣ ପିଲାମାନେ ଯେତେବେଳେ ପ୍ରଥମ ଶ୍ରେଣୀକୁ ଆସିବେ ପ୍ରଥମ ଶ୍ରେଣୀରେ ତ ସେ ସମ୍ପୂର୍ଣ୍ଣ ଭାବରେ ଲେଖିବେ ପ୍ରଶ୍ନ ଉତ୍ତର ଲେଖିବେ ପଢ଼ିବେ ପୁସ୍ତକ ସବୁ ଗଣିତ ସମାଧାନ କରିବେ ଇଂରାଜୀ କରିବେ କେତେ କ'ଣ କରିବେ ତାଙ୍କୁ ଚାପ ହେଇଯିବ

ଯଦି ମୋ ମତାମତରେ କିଛି ଭୁଲ ଥାଏ ମୁଁ ସରସ୍ଵତୀ ଶିଶୁ ମନ୍ଦିର ପ୍ରାର୍ଥନା କରୁଛି ଯଦି ମୋ କଥା ମନକୁ ଛୁଏ ତାହେଲେ ଆପଣମାନେ ଅଗ୍ରଗତି ହେବେ ବୋଲି ମୋର ବିଶ୍ୱାସ ଉଡ଼ାଜାହାଜ ଉଡୁଛି ହର୍ଷଉ ଅଡରାକାର ଉଡ଼ା ବରଗଜରାକାର ହରେ ଆକାର ବରଗଜ ଜାହାଜ ହର୍ଷଉ ଅଡରସ ରେ ଉଡୁଛି ଉଡ଼ାଜାହାଜ ଉଡୁଛି ଗାଈ ଚରୁଛି ଗର ଆକାର ଦୀର୍ଘ ହେଇ ଗାଈ ଚରରହସ ରେ ଚରୁଛି ଗାଈ ଚରୁଛି ତା ସହିତ ଆହୁରି କଣ ଦରକାର ଟିକେ ଟିକେ ଯୋଗ ବିୟୋଗ ଗୁଣନ ଅଳ୍ପ ଟିକିଏ ହରଣ ଯାହାକି ଗଣନର ବିପରୀତ ପ୍ରକ୍ରିୟା ତ ସେଇ ଜିନିଷ ଗୁଡ଼ାକ ଟିକିଏ ଟିକେ ଟିକିଏ ଟିକିଏ କରାଇବା ଉଚିତ ପ୍ରଥମ ଶ୍ରେଣୀକୁ ଯିବା ପୂର୍ବରୁ ନହେଲେ ସେମାନେ ଗଣିତ ତ ସମାଧାନ କରିପାରିବେନି ଇଂରାଜୀ ଅକ୍ଷର ଲେଖା ନାହାନ୍ତି ପ୍ରଥମ ଶ୍ରେଣୀ ଇଂରାଜୀ ପଢ଼ିବେ କେମିତି ତାଙ୍କ ତ ଅସୁବିଧା ହେଉଛି ତେଣୁ ସେୟା ଟିକିଏ ପ୍ରାରମ୍ଭ ବୋଧରୁ ଟିକିଏ ଟିକିଏ ଟିକେ ଟିକେ କରାନ୍ତୁ ଏବଂ ବୋଧବେଳକୁ ସମ୍ପୂର୍ଣ୍ଣ ବର୍ଣ୍ଣବୋଧ କମ୍ପ୍ଲିଟ୍ କରିଦିଅନ୍ତୁ ବାସ୍ ଦେଲେ ପିଲାର ଉନ୍ନତି ହେବ ବୋଲି ମୁଁ ଏହା ଭାବୁଛି ବାଳକ ବଂଶୀ ବଜାଉଛି ବରାକାର ଅଳକ ବାଳକ ବର ଅନୁସାରେ ତାଲଚରିକି ବଂଶୀ ବ ବରଗଜରେ ଆକାର ହର୍ଷ ଛରେ ହସେଇ ବଜାଉଛି ଘୋଡ଼ା ଦୌଡୁଛି ଘରେ ଉକାର ଅଡରେ ଆକାର ଘୋଡ଼ା ଦର ଉ ଦୌ ଅଡର ଛରେ ଦୌଡୁଛି କିନ୍ତୁ ପିଲାମାନଙ୍କର ଯୋଉ ମାନସିକ ବିକାଶ ହଉଛି ଏଟା ସତ କଥା ବିଦ୍ୟାଳୟରେ ସରସ୍ଵତୀ ବିଦ୍ୟା ମନ୍ଦିର ପ୍ରାଥମିକ ପ୍ରାରମ୍ଭ ମଧ୍ୟରେ ମାନସିକ ବିକାଶ ହଉଛି ଏଟା ସତ କିନ୍ତୁ ତାଙ୍କର ଏଇ ଶିକ୍ଷାରେ ଯୋଉ ଲେଖା ପଢାରେ ତାଙ୍କର ଟିକେ ଅନ୍ଧର ହେଇଯାଉଛନ୍ତି କିଛି ଅଂଶରେ ସେଟା ଟିକେ କରନ୍ତୁ ଲବକୁଶ ଘୋଡା ବାନ୍ଧୁଛନ୍ତି ଲବକୁଶ କିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୁତ୍ର ଜାଣ ସନ୍ତାନ ଲବ କର ସଉ ତାଲବେ ଲବକୁଶ ଘରକାର ଅଡରାକାର ଘୋଡ଼ା ବରା ଆକାର ଦନ୍ତନ ସେତର ସଉ ଛ ଦ୍ୱତର ସେ ଘୋଡ଼ା ବାନ୍ଧୁଛନ୍ତି ମୋର କହିବା କଥା ଯଦି ଲେଖା ଗୁଡିକ ଆମେ କହିଦବା ପିଲା ଶୁଣିକି ମନେ ରଖିଦବା ଲାଭ କଣ ହବ ମାନେ ଅଳ୍ପ ଲାଭ ହବ ତେଣୁ ଯଦି ସେ ଚିନି ଚିନି ଅଖରଟା ପଢିପାରିବେ ତ କେତେ ଲାଭ ହବ ବହୁତ ଲାଭ ହବ ନା କୃଷକ କରରୁ ମନ୍ଦ କୃଷକ ହଳ ହଳ କରୁଛନ୍ତି କରନ୍ତ୍ରତ କହିଲେ କୃଷକ ହଳ କରୁଛି କରୁଛି ହାତୀ ଡାଳ ଭାଙ୍ଗୁଛି ହରିଆକାରୀ ହାତୀ ଡରିଆ କାଳ ଡାଳ ଭରାକରଙ୍ଗର ହର ଛର ଭାଙ୍ଗୁଛି ହାତୀ ଡାଳ ଭାଙ୍ଗୁଛି ହେଲା ଭରତ ରଥ ଟାଣୁଛି ଭ ର ଭରତ ରଥ ରଥ ଟାଣୁଛି ଟାକାର ମଦଣ ହରସ ଛର ଟାଣୁଛି ପୃଷ୍ଠା ଏକତିରିଶ ଗଲା ପୃଷ୍ଠା ବତିଶ କୁ ଆସ ବତିଶରେ କଣ କହିଛି ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି ଖାଉଛି ଶ୍ରୀକୃଷ୍ଣ କଣ ହଉଛି ଲହୁଣୀ ଖାଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବାଳକ ଅବସ୍ଥାରେ ଲବଣ ଚୋରି ହେଲା ଲହୁଣୀ ଖାଉଛନ୍ତି ତାଲବେଶ୍ୱରର ସେତେବେଳେ ଦୀର୍ଘ ହେଇ କରେ ରୋ ମଦିନାଶରେ ମଧ୍ୟାଣ ଶ୍ରୀକୃଷ୍ଣ ଲହୁଣୀ ଲ ହରସ ମଧ୍ୟାଣ ଦୀର୍ଘ ହେଇ ଲହୁଣୀ ଖାଉଛନ୍ତି ଖରାକାର ହର୍ଷଉ ଛଅ ଦନ୍ତନର୍ତ ସେତ ସେ ଖାଉଛନ୍ତି ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି ବାପା କଥା ହେଉଛନ୍ତି ବରେକାର ପରେକାର ବାପା କ ଥରେକାର କଥା ହେଉଛନ୍ତି ହରେକାର ହର୍ଷ ଛଅ ଦନ୍ତନ ସେତର ସେ ବାପା କଥା ହେଉଛନ୍ତି ଅଜା ବସିଛନ୍ତି ଅବରଦରାକାର ଅଜା ବ ଦନ୍ତ ବସି ଛଅ ଦନ୍ତନର୍ତ ସେତର ସେ ଛନ୍ତି ଅଜା ବସିଛନ୍ତି ଆଈ ଗପ କହୁଛନ୍ତି ଆୀର୍ଘ ଆଈ ଗପ ଗପ କୁମ୍ଭାର କଳସ ଗଡୁଛି କରୁ ମୁ କ ଅଳ ଦନ୍ତସ କଳସ ଗୁଛି ଗର ଛରସେ ଗଢୁଛି ପିଲାଟା ଯଦି ମହିମ୍ଭ କଣ ଜାଣିନଥିବ ସେ ବୋଧରେ କଣଟା ପଢିବ ଶୁଣିକି ମନେ ରଖିଥାନ୍ତି ଲାଭ କଣ ଯଦି ଶୁଣିକି ମନ ରଖିବାର ଅଛି ତାହେଲେ ଲେଖା କାହିଁକି ଅଛି ଛବି ଦେଇଦେଲେ ପିଲା ତ ଛବି ଦେଇକି କହିଦେବ ତେଣୁ ମୋ ମତାମତ ହଉଛି ପ୍ରାରମ୍ଭ ବୋଧରେ ବର୍ଣ୍ଣବୋଧ କମ୍ପ୍ଲିଟ ହବା ଦରକାର ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ମୀନା ପାଣି ଆଣୁଛି ମରଦୀଘ ଯନ୍ତ୍ରଣାକାର ମୀନା ପରଣର ସେ ପାଣି ଆଣୁଛି ଆ ମଧନର ସର ସେ ଆଣୁଛି ମୀନା ପାଣି ଆଣୁଛି ହେଲା ତେବେ ପିଲା ଆଗକୁ ଦେଖିବା ରେଳ ଗାଡି ଆସୁଛି ରରେକା ରେଳ ରେଳ ଗରେକାର ରେଳର ସେ ଗାଡି ଆ ଦନ୍ତସର ସରସେ ଆସୁଛି ରେଳ ଗାଡି ଆସୁଛି ସୈନିକ ଲଢୁଛନ୍ତି ଦନ୍ତସର କହିଲେ ଦେଖ ମୁଁ ଚିହ୍ନିଛି ବୋଲି ଚିହ୍ନିକି କହିଲି ନା ମତେ ଯଦି କିଏ ଗୋଟେ ଭୁଲ କହିଦେଇଥାନ୍ତେ ମୁଁ ତ ସେ ଭୁଲ ଟା କହିଦେଇଥାନ୍ତି ତେଣୁ ତମେ ପ୍ରଥମକୁ ଯିବା ପୂର୍ବରୁ ଅଭିଭାବକ ଅଭିଭାବିକା ଭାଇ ବନ୍ଧୁ ଭଗିନୀ ମାନଙ୍କୁ ମୋର ବିନିମର ନିବେଦନ ପିଲାମାନଙ୍କୁ ଟିକେ ବର୍ଣ୍ଣବୋଧ ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ବର୍ଣ୍ଣପଦା ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ ଚେଷ୍ଟା କରନ୍ତୁ ହେଲେ କି ହସେଇ ଖେଳେଇ ଜବରଦସ୍ତି ନୁହେଁ ପିଲାକୁ କେବେ ଜବରଦସ୍ତି ପ୍ରେସର କରିବେନି ହସେଇ ଖେଳେଇ କରିବେ ତେବେ ଧ୍ୱଜ ଉଡ଼ୁଛି ଧରେ ଉ ଧ ବରଗଜ ଧ୍ୱଜ ଉଡ଼ୁଛି ହର୍ଷ ଅଡରସ ରେ ଉଡ଼ୁଛି ମାନେ ପତାକା ଉଡ଼ୁଛି ହନୁମାନ ଡେଉଁଛନ୍ତି ହ ଦନ୍ତନ ର ଦନ୍ତନ ହନୁମାନ ଡେଉଁଛନ୍ତି ଡରେ ଏକା ହର୍ଷର ଚନ୍ଦ୍ର ବିନ୍ଦୁ ଛ ଦନ୍ତନ ତ ହନୁମାନ ଡେଉଁଛନ୍ତି ଜୟ ଶ୍ରୀରାମ ଦେଖିଲ ତାପରେ ମହାପ୍ରଭୁ ହନୁମାନ ହଉଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ଶ୍ରୀରାମ ଧନୁ ଧରିଛନ୍ତି ଶ୍ରୀ ତାଲବେଶ୍ୱର ସେତେ ଦୀର୍ଘ ଶ୍ରୀକର ମ ରାମ ଶ୍ରୀରାମ ଧ ଦନ୍ତନ ଧନୁ ଧ ରସଇ ଛ ଦ ସେତର ଦନ୍ତନ ତ ସେତେ ରସେଇ ଧନୁ ଧରିଛନ୍ତି ଶ୍ରୀରାମ ଧନୁ ଧରିଛନ୍ତି ଦନ୍ତନ ତ ସେତେ ହର୍ଷେଇ ହେଲା ଶିବା ଆଜି ପାଠ ପଢୁଛନ୍ତି ତାଲବେଶ୍ୱର ହର୍ଷୋଇ ବରାକାର ବରଗଜରେ ଦୀର୍ଘ ଶିବା ଆଜି

মই কমেণ্ট বক্সত ই এছ লেখ ৰ জয় জগন্নাথ